ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଜଳଖିଆର ରେସିପି, ଯେଉଁଟାକି ଆମ ଘରେ ଥିବା ସାମଗ୍ରୀରେ ବନିକି ରେଡ଼ି ହେଇଯିବ ଆଉ ବହୁତ ହେଲ୍ଦି ଏଇଟା। ଏଇଟା ହେଉଛି ସ୍ପେସିଆଲି ଛୋଟ ଛୁଆମାନଙ୍କ ପାଇଁ। ଆପଣମାନେ ମଧ୍ୟ ଟିଫିନ୍ ବକ୍ସରେ ୟାକୁ ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସୁପର ହେଲ୍ଦି ଜଳଖିଆଟି। ତ ପ୍ରଥମେ ସୁଜି ନେଇଯିବା ଗୋଟେ କପ୍। ଆପଣମାନେ ଯେଉଁ ଗିନାରେ ବି ମାପ କରିକି ନେଇପାରିବେ। ଗୋଟେ କପ୍ ନେଇଯାଇଛି। ତା ଯେତିକି ସୁଜି ନେବେ, ତାର ଅଧା କପ୍ ନେଇଯିବେ ନଡ଼ିଆ। ନଡ଼ିଆ କୋରା ମଧ୍ୟ ନେଇପାରିବେ, ଖଣ୍ଡ ମଧ୍ୟ ନେଇପାରିବେ। ତାପରେ ଯେତିକି ସୁଜି ନେଇଛେ, ସେତିକି କ୍ଷୀର ଦେଇଦେବା। ଦେଇ ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବା। ଯଦି ମଝିରେ ଆପଣଙ୍କର ଗ୍ରାଇଣ୍ଡିଙ୍ଗ କଲା ବେଳେ ଆଉ କିଛି ଦରକାର ପଡ଼ିବ କ୍ଷୀର, ତ ଆପଣମାନେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିନେଇକି ଆଉ ଗୋଟେ ପାତ୍ରରେ ଢାଳି ନେବେ। ଫ୍ରେଣ୍ଡସ୍, ଏଇଟା ବହୁତ ବହୁତ ହେଲ୍ଦି। ଛୋଟ ଛୁଆମାନଙ୍କ ପାଇଁ ସ୍ପେସିଆଲି ନିହାତି ଭାବରେ ଘରେ ଏଇ ଜଳଖିଆ ବନାନ୍ତୁ। ତାପରେ ଆମେ ସେଥିରେ କ'ଣ କରିବା ନା ଗୁଡ଼ ଦେଇଦେବା 2 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଏଠି ଦେଇଦେଇଛି ପ୍ରୋଟିନ୍ ପାଉଡ଼ର, ମୋର ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ଆଉ ଖିସମିସ୍ ଦେଇଦେଇଛି। ଆପଣମାନେ ଯଦି ପ୍ରୋଟିନ୍ ପାଉଡ଼ର ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ନହେଲେ ଆଲମଣ୍ଡ ଆଉ ଏଇଟା ହେଉଛି ଆଲମଣ୍ଡ, ୱାଲନଟ୍ ଆଉ ପମ୍ପକିନ୍ ସିଡ଼୍ସ ଯଦି ଅଛି, ଯେତେବେଳେ ବ୍ୟାଟର୍ ବନାଉଛନ୍ତି ସେଥିରେ ପକାଇ ଦେଇପାରିବେ। ଯଦି ଘରେ ନାହିଁ, ତାହେଲେ ତାକୁ ମଧ୍ୟ ସ୍କିପ୍ କରିପାରିବେ। ତ ମୋର ଯଦି ହୋମମେଡ଼୍ ପ୍ରୋଟିନ୍ ପାଉଡ଼ରକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓରେ ମୁଁ ସେୟାର କରିଛି, ଆପଣମାନେ ଦେଖିପାରିବେ। ତ ଏଇଭଳି ଭାବରେ ସବୁକୁ ମିକ୍ସ କରିକି ବ୍ୟାଟରଟି ବନେଇକି 20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ଦେଖନ୍ତୁ, 20 ମିନିଟ୍ ପରେ ଆମର ଟିକେ ବ୍ୟାଟରଟି ଆଉ ଟିକେ ବହଳିଆ ହେଇଯାଇଛି। ଆପଣଙ୍କର ବ୍ୟାଟରଟି ଯଦି ଅଧିକ ବହଳିଆ ହେଇଛି, ତାହେଲେ ଆଉ କିଛି କ୍ଷୀର ପକାଇକି ବ୍ୟାଟରଟି ଏଇଭଳି ଭାବରେ କନସିଷ୍ଟେନ୍ସି ଚେକ୍ କରନ୍ତୁ। ଏଇଭଳି ଭାବରେ କନସିଷ୍ଟେନ୍ସିରେ ରଖିପାରିବେ। ତ ଚାଲନ୍ତୁ, ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ରେ ତାୱା ରଖିଦେବା। ତାୱା ଗରମ ହେଲେ, ଏଇଟା ମୁଁ ଦେଶୀ ଘିଅ ୟୁଜ୍ କରିଛି, ଗୁଆ ଘିଅ। ଗୁଆ ଘିଅ କିଛି ଦେଇଦେବା। ଯେହେତୁ ଆମେ ହେଲ୍ଦି ଜଳଖିଆ ବନାଉଛେ, ତ କୌଣସି ରିଫାଇନ୍ ଅଏଲ୍ ୟୁଜ୍ ହେଉନି। ଗୁଆ ଘିଅ ଦେଇ ଦେଇକି ତାପରେ ଆମେ ସେଥିରେ ବ୍ୟାଟର ଢାଳି ନେବା। ଯେମିତି ଆମେ ପିଠା ବନାନ୍ତି, ସେଇଭଳି ପିଠା କରିପାରିବେ ବଡ଼ ବଡ଼ କରିକି। ନହେଲେ ଏଇଭଳି ଭାବରେ ଛୁଆମାନଙ୍କ ପାଇଁ ଯଦି କରୁଛନ୍ତି, ତାହେଲେ ଏଇଭଳି ଛୋଟ ଛୋଟ କଲେ ସେ ନିଜେ ନିଜେ ହାତରେ ଧରିକି ଖାଇବେ। ତା ଚାରିପଟେ ମୁଁ କିଛି ଘିଅ ଦେଇ ଦେଇଛି। ଘିଅ ଦେଇ ଦେଇକି ଦୁଇ ପଟ, ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଓଲଟେଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ। ଲୋ ଫ୍ଲେମ୍ରେ ଆମର ପିଠା ବନେଇବା। ଏବେ ଆମର ଆଉ ଗୋଟେ ବନେଇ ନେବା। ଏଇଭଳି ଭାବରେ ମୁଁ ସବୁକିଛି ସବୁ ବ୍ୟାଟର୍ ବନେଇ ନେଇଥିଲି। ଏଭଳି ଭାବରେ ତା'ର ଚାରିପଟି ଘିଅ ଦେଇଦେବା, ଘିଅ ବୁଲେଇ ଦେବା। ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଓଲଟେଇ ନେବା, ଯେମିତି ଆମେ ପିଠା କରନ୍ତି ସେଇଭଳି ଭାବରେ। ତ ଦେଖିଲେ ନା, କେତେ ଜଲ୍ଦି ଆମର ଜଳଖିଆଟି ବନିକି ରେଡ଼ି ହେଇଗଲା। ଆପଣମାନେ ଛୁଆମାନଙ୍କର ଇଭିନିଂ ସ୍ନାକ୍ସରେ ଆଡ଼୍ କରିପାରିବେ, ନହେଲେ ଟିଫିନ୍ ବକ୍ସରେ ଏଇ ହେଲ୍ଦି ରେସିପିଟିକୁ ଆଡ଼୍ କରନ୍ତୁ। ହେଲ୍ଦି ସହିତ ଟେଷ୍ଟି ମଧ୍ୟ ହୋଇଥାଏ ଆଉ ବହୁତ ସଫ୍ଟ ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, କେତେ ସଫ୍ଟ ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଏଇଭଳି ଭାବରେ ଘରେ ଥିବା ସାମଗ୍ରୀରେ ବନେଇକି ଖାଆନ୍ତୁ, ବାହାର ଜିନିଷକୁ ଆଭଏଡ଼ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।